ଆଜ୍ଞା ଏଇ କିଛି ଦିନ ହବ ନ୍ୟୁଜ୍ରେ ଚାଲିଛି ସୁନା ରେଟ୍ କମିଗଲା ତ କ'ଣ ଭାସିଗଲା ନା କ'ଣ ଭାସିଗଲା ଆଉ ଲକ୍ଷେ କେତେ ହଜାରରୁ 5,000 କମିଲା ଏଇଟାକୁ କୁହନ୍ତି କମିବା ନା ଆପଣମାନେ କୁହନ୍ତୁ ଏଇଟାକୁ କୁହନ୍ତି କମିବା। ଆଉ ମୋତେ ଭାରି ଖୁସି ଲାଗିଲା ମୁଁ ପଇସାଟା ଜାଣିନି ଆଉ ମୁଁ ଭାବିଲି ଆଜି ଯାଇକି ସୁନାଟା ନେଇ ଆସିବି ଆଉ ସୁନା ତ ସୁନା ତଳେ ଯେଉଁ ରୂପା ସିଏ ବି ହେବନି ସିଏ ତ ବଢ଼ି ଚାଲିଛି କ'ଣ କରିବା ପୁଣି ଛାଡ଼ କିଣାରେ ଆଡ଼ଜଷ୍ଟ କରିବା ଆଉ ଏ ତ ସବୁ ସ୍କାମ୍ ଚଲେଇଛନ୍ତି ଟିକେ ନାକୁ ଖସେଇ ଦେଇକି ଲୋକଙ୍କୁ ଆକୃଷ୍ଟ କରିକି ଆଉ ନ୍ୟୁଜ୍ ବାଲା ତ ଯାହା ହେଉଛନ୍ତି ସିଏ ଏମିତି କହୁଛନ୍ତି ସୁନା ରେଟ୍ ପୁରା ଏତିକି କମିଗଲା আর ତମେ ରହିଥାଅ ଟିକେ ଅଧିକ କମିଲେ ସିନା କହିବ ଆଉ ଆମକୁ ଲୋଭ ଦେଲ ଆମେ କିଣିବାକୁ ବାହାରିଲୁ ଆଉ ଦେଖିଲା ବେଳକୁ ପଇସା ନାହିଁ ଏତେ ପଇସା ଆସିବ କୋଉଠୁ ଛାଡ଼ ସେ କଥା ତ ଯାହା ହେଲା ଆଲୋ ଇଏ ୟୁଟ୍ୟୁବ ଇନଷ୍ଟାଗ୍ରାମ ଫେସବୁକ୍ ଯାହା ଖୋଲ ହେଲା ସୁନା ରେଟ୍ କମିଗଲା ସୁନା ପୁରା ଏତେ ବର୍ଷ ଭିତରେ ଏମିତି କମିଗଲା ସେମିତି କମିଗଲା ମାନେ ଆମେ ପୁରା ଆଚମ୍ବିତ ଆମ ବାପା ବୋଉ ଆହୁରି ଆଚମ୍ବିତ ଆରେ କ'ଣ କମିଲା ଆମେ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଉ ତମେ ଯଦି ଆମକୁ ଏମିତି ଚମକେଇବ ସେ କୋଉମାନେ ଏଇ ସମୟରେ ଯିବେ ଯୋଉମାନଙ୍କର ପୁଳା ପଇସା ତ ଏଇ 5,000 କମ୍ ଦେଖି ସିଏ ଦୌଡ଼ିବେ ଆମେ ଯାଇପାରିବୁ ଆମେ ଯାଇପାରିବୁନି ଆଉ ଏଇଆ ତ କଥା ଆଉ କ'ଣ ଆଉ ସୁନା ବଢ଼ିଲା କମିଲା କି ଛିଡ଼ିଲା ଆମର କିଛି ନାହିଁ ହଉ ଯଦି କଥାଟା ଆପଣ ରିଲେଟ୍ କରିପାରୁଥିବେ ଆଉ ଗୋଟେ ଫଲୋ ଆଉ ଗୋଟେ ଲାଇକ୍ କରିଦେବେ ଆଉ ଯେମିତିକି ମୋଟିଭେଟ୍ ହେଇକି ଆଗକୁ ସୁନା କମିଲା କି ବଢ଼ିଲା ଭିଡ଼ିଓ ବନେଇବି ବୁଝିଲେ ହଉ ରହିଲି ନମସ୍କାର ଜୟ ଜଗନ୍ନାଥ।